କାହାଣୀ ହେଉଛି ଅତି ଲୋଭ ତଥା ସର୍ବନାଶର କାରଣ। ଗୋଟିଏ ଗ୍ରାମରେ ରହୁଥିଲା ସେ କୃଷକର ଏକ ଅଦ୍ଭୁତ ହଂସ ଥିଲା, ଯାହା ପ୍ରତିଦିନ ଏକ ସୁନ୍ଦର ଅଣ୍ଡା ଦେଉଥାଏ। ଉଭୟ ସ୍ୱାମୀ ଓ ସ୍ତ୍ରୀ ସେହି ଅଣ୍ଡା ବିକ୍ରୟ କରି ଅତି ସହଜରେ ଜୀବନଯାପନ ଅତିବାହିତ କରୁଥିଲେ। ଏହି ଅଣ୍ଡା କୃଷକ ଏବଂ ତାଙ୍କ ପତ୍ନୀକୁ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଅର୍ଥ ଯୋଗାଇ ଦେଉଥିଲା। ଏହିପରି ଅନେକ ବର୍ଷ ବିତିଗଲା। କୃଷକ ଏବଂ ତାଙ୍କ ସ୍ତ୍ରୀ ଦୀର୍ଘସମୟ ଧରି ଖୁସିରେ ବଞ୍ଚିଲେ। ମାତ୍ର ଦିନେ କୃଷକ ଚିନ୍ତା କଲା, ଆମେ କାହିଁକି ଦିନକୁ କେବଳ ଗୋଟିଏ ଅଣ୍ଡା ନେବା ଉଚିତ? ଆମେ କାହିଁକି ସେମାନଙ୍କୁ ଏକାଠି କରି ବହୁ ଟଙ୍କା ରୋଜଗାର କରିପାରିବୁ ନାହିଁ? କୃଷକ ତାଙ୍କ ପତ୍ନୀକୁ ଏହି ପ୍ରଶ୍ନ କରୁଥିଲେ ଏବଂ ସେ ଏହି ମୂର୍ଖିତା ସହିତ ରାଜି ବି ହୋଇଗଲେ। ତାପରେ ପରଦିନ ଠିକ୍ ହଂସଟି ଅଣ୍ଡା ଦେବା ମାତ୍ରେ କୃଷକ ଏକ ତୀକ୍ଷ୍ଣ ଛୁରୀରେ ହଂସକୁ ହତ୍ୟା କଲା। ସେ ହଂସକୁ ହତ୍ୟା କରିବା ପରେ ସେ ବର୍ତ୍ତମାନ ସେହି ହଂସର ସମସ୍ତ ଅଣ୍ଡା ପାଇବା ଚିନ୍ତା କଲା। ସବୁ ସୁନା ଅଣ୍ଡା ପାଇବା ଲୋଭରେ ପେଟ ଚିରି ଦେଖେ ତ ହଂସର ପେଟ କେବଳ ରକ୍ତରେ ଭର୍ତ୍ତି ଥିଲା। କୃଷକ ଶୀଘ୍ର ନିଜ ଭୁଲକୁ ଅନୁଭବ କଲା ଏବଂ ହଜିଯାଇଥିବା ସମ୍ବଳ ଉପରେ କାନ୍ଦିବାକୁ ଲାଗିଲା। ଦିନ ଗଡ଼ିବା ସହିତ କୃଷକ ଏବଂ ପତ୍ନୀ ଗରିବ